ଆପଣ କ'ଣ ଭୁବନେଶ୍ୱରରେ ନିଜ ସ୍ୱପ୍ନର ଘରଟିଏ କରିବାକୁ ଯୋଜନା କରୁଛନ୍ତି, କିନ୍ତୁ ଭୟ କରୁଛନ୍ତି କି ଆପଣ କିଣିବାକୁ ଯାଉଥିବା ଜମିଟି ସରକାରୀ ରାସ୍ତାରେ ଚାଲିଯିବ ନାହିଁ ତ? ଆପଣ ଜାଣିଛନ୍ତି କି, ନିକଟରେ ଓଡ଼ିଶା ହାଇକୋର୍ଟ ଏମିତି ଏକ ରାୟ ଶୁଣାଇଛନ୍ତି, ଯାହା ଭୁବନେଶ୍ୱରର ଜମି ମାଲିକଙ୍କ ନିଦ ହଜେଇ ଦେଇଛି। ରାସ୍ତା କାମ ପାଇଁ ଓଡ଼ିଶା ହାଇକୋର୍ଟ ଦେଇଛନ୍ତି କଡ଼ା ନିର୍ଦ୍ଦେଶ। କାହିଁକି ହାଇକୋର୍ଟ କଠୋର ଆଭିମୁଖ୍ୟ ଗ୍ରହଣ କଲେ? କେଉଁ ରାସ୍ତାରେ ଏବେ ଚାଲିବ ବୁଲଡୋଜର? ସାଧାରଣ ଲୋକଙ୍କ ଉପରେ କ'ଣ ପଡ଼ିବ ପ୍ରଭାବ? ଜାଣି ରଖନ୍ତୁ ହାଇକୋର୍ଟଙ୍କ ସେହି ବଡ଼ ନିଷ୍ପତ୍ତି ବିଷୟରେ, ଯାହା ରାଜଧାନୀର ନୂଆ ରୂପରେଖ ବଦଳାଇ ଦେବ। ରାଜଧାନୀରେ ଜନସଂଖ୍ୟା ବଢ଼ିବା ସହ ରାସ୍ତାଘାଟର ଉନ୍ନତି ଏକାନ୍ତ ଆବଶ୍ୟକ। ଘଟଣା ହେଉଛି ଭୁବନେଶ୍ୱରର ଏକ ପ୍ରମୁଖ ରୋଡ ପ୍ରୋଜେକ୍ଟ, ଆଇଆର୍ସି ଭିଲେଜ ନୟାପଲ୍ଲୀ ଏକାମ୍ର କାନନ ସଂଯୋଗ କରୁଥିବାର ରାସ୍ତା। ଏହି ରାସ୍ତାକୁ ସରକାର 200 ଫୁଟ ଚଉଡ଼ା କରିବାକୁ ଚାହୁଁଥିଲେ, କିନ୍ତୁ କିଛି ବେଆଇନ ଜବରଦଖଲ ପାଇଁ ଅଟକି ରହିଥିଲା ଏହି କାମ। କିଛି ଲୋକ ସରକାରୀ ଜମିକୁ ମାଡ଼ି ବସି କୋର୍ଟରେ ମାମଲା କରିଥିଲେ, କିନ୍ତୁ କିଛି ଲୋକ ସେଠାକାର ସରକାରୀ ଜମିରେ ବେଆଇନ କୋଠା ଓ ପାଚେରୀ ଛିଡ଼ା କରିଦେଇଥିଲେ। ମାମଲା ଯାଇ ହାଇକୋର୍ଟରେ ପହଞ୍ଚିଥିଲା। କିନ୍ତୁ ଏବେ ହାଇକୋର୍ଟ ସ୍ପଷ୍ଟ କରିଦେଇଛନ୍ତି ଯେ ସହରର ବିକାଶ ଆଗରେ କୌଣସି ବାଧା ରହିବ ନାହିଁ। ସର୍ବସାଧାରଣଙ୍କ ସୁବିଧା ବ୍ୟକ୍ତିଗତ ସ୍ୱାର୍ଥଠାରୁ ବହୁତ ଉପରେ। ଏହି ନିଷ୍ପତ୍ତି ପରେ ଏବେ ସହରର ରାସ୍ତା କାମ ଜୋରସୋରରେ ଆଗେଇବ। କୋର୍ଟ ସରକାରଙ୍କୁ ଅନୁମତି ଦେଇଛନ୍ତି ଯେ ଯେଉଁମାନେ ବେଆଇନ ଭାବେ ସରକାରୀ ଜମି ମାଡ଼ି ବସୁଛନ୍ତି, ସେମାନଙ୍କୁ ତୁରନ୍ତ ହଟାଯାଉ। ଏହି ଖବରରୁ ଆମକୁ ଗୋଟିଏ କଥା ଶିଖିବାକୁ ମିଳୁଛି। ଜମି କିଣିବା ବେଳେ କିମ୍ବା ଘର କରିବା ବେଳେ ସବୁବେଳେ ସରକାରୀ କାଗଜପତ୍ର ଏବଂ ମ୍ୟାପ୍ ଯାଞ୍ଚ କରିବା ଉଚିତ। ଯଦି ଆପଣ ବି ସହର କିମ୍ବା ସହର ଆଖପାଖ ଅଞ୍ଚଳରେ ଜମି କିମ୍ବା ପ୍ରପର୍ଟି ନେଉଛନ୍ତି, ତେବେ ନିଶ୍ଚିତ କରନ୍ତୁ ଯେ ଏଇଟା କୌଣସି ପ୍ରସ୍ତାବିତ ରାସ୍ତା କିମ୍ବା ସରକାରୀ ପ୍ଲଟ୍ ଉପରେ ନାହିଁ ତ। ନହେଲେ ପରେ ଏମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସଚେତନ ରହିଲେ ଆପଣଙ୍କ ପଇସା ସୁରକ୍ଷିତ ରହିବ। ଭୁବନେଶ୍ୱର ଏବେ ସ୍ମାର୍ଟ ସିଟି ହେବା ସହିତ ଆପଣ ବି ଜଣେ ସ୍ମାର୍ଟ ନିବେଶକ ହୁଅନ୍ତୁ। ଜମିବାଡ଼ି ମାମଲାରେ ସବୁବେଳେ ସରକାରୀ ନିୟମକୁ ସମ୍ମାନ ଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଏମିତି ଏକ ଜରୁରୀ ଅପଡେଟ୍ ସହିତ। ଧନ୍ୟବାଦ।